ସେହି ଉପାୟରେ ତୁମ୍ଭେ ମାନେ ଯଦି ରାଜି ହୁଅ ତୁମ ଆଶା ପୂର୍ଣ୍ଣ ହେବ ମୋ ଭାଇରା। ଚିନ୍ତା ନାହିଁ ମୋ ଧନ ଭଣ ଧନ ପ୍ରିୟଧନ। ବଳେ ବଳେ କୌଶଳେ ପାଣ୍ଡବମାନଙ୍କୁ ଡକାଅ ପୋଷା ଖେଳ ଲାଗି। ସଭାମଣ୍ଡପେ ଏକ ପୋଷା ଖେଳର ଆୟୋଜନ କର। ଆଉ ସେହି ପୋଷା ଖେଳରେ ଦେଖିବ ଏ ଶକ୍ତି ଶକୁନି ମାମୁର ଶକ୍ତି କେତେ। ମୋ ଧନ ମୁଁ ଦେଖିବି ପାଣ୍ଡବଙ୍କର ଶକ୍ତି କେତେ। ଆଉ ତୁ ଦେଖିବୁ ଭଣଜା ଏ ଶକୁନିର ଶକ୍ତିର ମହିମା। ପୋଷା ଖେଳ ଆରମ୍ଭ ଆସୁଛନ୍ତି।
ତାଙ୍କ ସହିତ ଖେଳିବ? କୌରବମାନଙ୍କୁ ଆଗ ବିଶ୍ୱାସ କିନ୍ତୁ ଏ ଖେଳର ସମୟ ନୁହେଁ ଭାଇ। ଭଣଜା! ଖେଳର ପୁଣି ସମୟ ଅସମୟ କଣ ଭଣଜା? ଭାଇ ଯେତେବେଳେ ଇଚ୍ଛା କରିଛନ୍ତି ଖେଳଟା ହେଉ। ଗଣ୍ଡଗୋଳ କରିବା ଏଥିରେ ଆମେ ସମ୍ପୂର୍ଣ୍ଣ ମୋ ଭଣଜା ଧନ। ଏ ଭଣଜା, ବିଳମ୍ବ କାହିଁକି? ଖେଳଟା ଆରମ୍ଭ ହେଉ ଯେପରି। ଆରେ ଭଣଜା ଯୁଧିଷ୍ଠିର, ତମେ ବସିଯାଅ, ମୁଁ ଖେଳଟା ଆରମ୍ଭ କରେ। ଭଣଜା, ତୁମରି ଦାନ କଣ? ମୋର ନାମ ହେଉଛି ମାମୁଁ ଦୁର୍ଗା। ଭଣଜା ଯୁଧିଷ୍ଠିର, ତୁମ ଦୁର୍ଯ୍ୟୋଧନ, ତୁମରି ଦାନ କଣ? ଆଉ ଭଣଜା, ତୁମେ ମାନେ ନୀରବରେ ବସିଯାଅ, ମୁଁ ଖେଳଟା ଆରମ୍ଭ କରିଦିଏ। ଆଉ ବାଜି? ଏବେ ଭଣଜା, ତୁମମାନଙ୍କର ବାଜି କଣ? ଯେତେବେଳେ ରାଜା ମଧ୍ୟରେ ଖେଳଟା ହେଉଛି, ବାଜି ନ ରଖିଲେ ଖେଳର ମଜା ନାହିଁ ଭଣଜା। ଅସନ୍ତୁ ଧର୍ମରାଜ ବାବୁ, ଓଷା କାଠି ଅଛି ତ? ଭଣଜା, ତୁମର ବାଜି କଣ ଯୁଧିଷ୍ଠିର? ବାଜି ହେଉଛି ମାମୁଁ ରାଜ ସମ୍ପଦ। ହେଲେ ଭଣଜା ଦୁର୍ଯ୍ୟୋଧନ, ହଉ ଭଣଜା ମାନେ, ତୁମେ ମାନେ ଶାନ୍ତ